ଭଳିକି ଭଳି ସମ୍ବଲପୁରୀ ଡ୍ରେସ୍ ସାଙ୍ଗକୁ ଶାଢ଼ୀର ସମ୍ଭାର, ଜମୁଛି ମେଳା। ହସ୍ତତନ୍ତ ସାମଗ୍ରୀ କେବଳ ଆମ ଦେଶ କାହିଁକି, ସାରା ପୃଥିବୀର ବିଭିନ୍ନ ଦେଶରେ ଆଦୃତି ଲାଭ କରିଛି। ତେଣୁ ହସ୍ତତନ୍ତ ଉତ୍ପାଦଗୁଡ଼ିକର ଅଧିକରୁ ଅଧିକ ପ୍ରସାର ପାଇଁ ଆରମ୍ଭ ହୋଇଛି ଏହି ସ୍ୱତନ୍ତ୍ର ମେଳା। ଏକାମ୍ର ହାଟଠାରେ ସମ୍ବଲପୁରୀ ବସ୍ତ୍ରାଳୟ ଦ୍ୱାରା ଓଡ଼ିଶା ସରକାରଙ୍କ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଏହି ସ୍ୱତନ୍ତ୍ର ହସ୍ତତନ୍ତ ମେଳା ଆୟୋଜନ କରାଯାଇଛି। ଏହି ମେଳାରେ ସମ୍ବଲପୁରୀ ବସ୍ତ୍ରାଳୟ ସହିତ ରାଜ୍ୟର ବରଗଡ଼, କଟକ, ସୋନପୁର ବୟନମଣ୍ଡଳମାନଙ୍କରୁ 33ଟି ସମବାୟ ସମିତି ଓ ସ୍ୱୟଂ ସହାୟକ ଗୋଷ୍ଠୀ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତ ସାମଗ୍ରୀର ପ୍ରଦର୍ଶନ ଓ ବିକ୍ରି ବଟା ଚାଲିଛି। ହସ୍ତତନ୍ତ ଜିନିଷ ଏଇ ଜିନିଷଗୁଡ଼ାକ ଆଭେଲେବୁଲ୍ ହେଉନଥିଲା ଯେଉଁଠିକି ଗଲେ, ଯାହା ହେଉ ସରକାରଙ୍କର ଏତିକି ପ୍ରଚେଷ୍ଟାରେ ଆମର କାରିଗରମାନେ ଯେଉଁ ନିଜର ହାତ ଶୈଳୀ ଯେଉଁ ଜିନିଷଗୁଡ଼ାକ ଆଣିଛନ୍ତି ତା ବହୁତ ମନମୁଗ୍ଧକର ଅଛି, ବହୁତ ମନ ମୁତାବକ ଜିନିଷ ବି ଅଛି। ଯେଉଁ ଜିନିଷ ଯେମିତି ଖୋଜିବାକୁ ଯେଉଁ ରେଞ୍ଜ ଅନୁସାରେ ଖୋଜିଲେ ବି ମିଳିପାରୁଛି। କିଏ କେମିତି ରିହାତି ଦେଉଛନ୍ତି ବି ଜାଣି ହେଉନାହିଁ, କିନ୍ତୁ ଯଦି ସମସ୍ତଙ୍କ ପାଇଁ ଇକ୍ୱାଲ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ଥାଆନ୍ତା ତାହେଲେ ବହୁତ ବେଟର୍ ହୁଅନ୍ତା। ସେଇଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି। ବିଗତ 2-3 କୋଭିଡ଼ରୁ ଆମେ ଆସିନଥିଲୁ, ବର୍ତ୍ତମାନ ସମ୍ବଲପୁର ବସ୍ତ୍ରାଳୟ ଅର୍ଗାନାଇଜ୍ କରୁଛି, ତ ଆମେ ଗତକାଲିଠୁ ଆସିଛୁ, 16 ତାରିଖ ପର୍ଯ୍ୟନ୍ତ ଚାଲିବୁ। ଆମେ କଷ୍ଟମରଙ୍କୁ ଅନୁରୋଧ କରୁଛୁ, ସେମାନେ ଆସିକି କିଣାବିକା କଲେ ଆମେ ଉତ୍ସାହିତ ହେବୁ, ପୁଣି ନେକ୍ସଟ ଟାଇମ୍ ଆସିବା ପାଇଁ ଇଚ୍ଛା କରିବୁ। ବୁଣାକାରମାନଙ୍କୁ 33ଟି ଦେୟମୁକ୍ତ ଷ୍ଟଲ୍ ପ୍ରଦାନ କରାଯାଇଛି। ଏହି ସ୍ୱତନ୍ତ୍ର ହସ୍ତତନ୍ତ ମେଳା ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ସମୁଦାୟ 870 ଜଣ କାରିଗର ଓ ବୁଣାକାର ଯୋଗ ଦେଇଛନ୍ତି। ଏହି ସ୍ୱତନ୍ତ୍ର ମେଳାରେ ଗ୍ରାହକମାନେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଉତ୍ପାଦିତ ହସ୍ତତନ୍ତ ଲୁଗା ସୁଲଭ ମୂଲ୍ୟ ସହ ଗ୍ରାହକଙ୍କ ପାଇଁ ରିହାତି ବ୍ୟବସ୍ଥା ରହିଛି, ଯାହାକି ଗ୍ରାହକମାନଙ୍କୁ ଆକୃଷ୍ଟ କରୁଛି। ସବୁ ଜିନିଷ ତ ଭଲ ଲାଗୁଛି, ଆଜି ତ ପ୍ରଥମ ଆସିଛୁ, ଆଉ ସବୁଆଡ଼େ ବୁଲି ବୁଲି ଦେଖୁଛୁ ସମ୍ବଲପୁରୀ ଶାଢ଼ୀ ଗୁଡ଼ାକ ଆଉ ଡ୍ରେସ୍, ହଁ ସମ୍ବଲପୁରୀ ଡ୍ରେସ୍, ଯେଉଁ ଖାଇବା ପିଇବା ବି ଭଲ ଲାଗୁଛି। ସମ୍ବଲପୁରୀ ତ ବିଶ୍ୱ ପ୍ରସିଦ୍ଧ ହେଉଛି ନା, ସମସ୍ତଙ୍କ ପସନ୍ଦ ସେଇଟା। ଏଠି 33 ଗୋଟି ଷ୍ଟଲ୍ ଅଛି, 33 ଗୋଟି ବାହାରେ ଆମ ନିଜ ଷ୍ଟଲ୍ ବି ଗୋଟେ ଅଛି। 33 ଗୋଟି ଷ୍ଟଲ୍ରୁ ବର୍ତ୍ତମାନ ସୁଦ୍ଧା 31 ଷ୍ଟଲ୍ ଅଲରେଡ଼ି ପହଞ୍ଚି ସାରିଛନ୍ତି। ଏଇଟା ରାଜ୍ୟର ବିଭିନ୍ନ ADT ଆଉ JDT ଜୋନ୍ରୁ ଆସିଛନ୍ତି, ଆଉ ଏମାନେ ସମସ୍ତେ ତାଙ୍କ ବିଭିନ୍ନ ପ୍ରକାର ପ୍ରସ୍ତୁତି ଲୁଗା ହସ୍ତତନ୍ତ୍ରରେ ତିଆରି ଲୁଗାକୁ ବିକ୍ରି କରିବା ପାଇଁ ଏଠାକୁ ଆସିଛନ୍ତି। ଏଭଳି ସ୍ୱତନ୍ତ୍ର ହସ୍ତତନ୍ତ ମେଳାର ଆୟୋଜନ କରିବା ଦ୍ୱାରା ରାଜ୍ୟରେ ହସ୍ତତନ୍ତ୍ରର ପ୍ରଚାର ଓ ପ୍ରସାର ହୋଇପାରୁଛି ବୋଲି କହିଛନ୍ତି ଭୁବନେଶ୍ୱରବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।